ଏକ ଆଶ୍ଚର୍ଯ୍ୟଜନକ ଟୁଥପେଷ୍ଟ ପମ୍ପ। ଏଥିପାଇଁ ଦରକାର ଗୋଟେ ଟୁଥପେଷ୍ଟ ବୋଟଲ, ରବ ବେଲୁନ, କଇଁଚି। ଆଉ ପ୍ରଥମେ ଖାଲି ଟୁଥପେଷ୍ଟକୁ ଏପରି ଦୁଇ ଭାଗରେ କାଟିଦେବ। କାଟିଲା ପରେ ଯଦି କିଛି ରହିଯାଇଥାଏ ତାକୁ ଭଲ ଭାବରେ ସଫା କରିଦେବ। ତାପରେ ଏ ବେଲୁନକୁ ନେଇ ଟୁଥପେଷ୍ଟ ମୁଣ୍ଡରେ ଏହିପରି ଭାବରେ ଫିକ୍ସ କରିବ। ଫିକ୍ସ କଲା ପରେ ତାକୁ ଏହିପରି ଭାବରେ ଆଗପଟୁ କାଟିଦେବ। କାଟି ସାରିକି ଏହି ଏହି ପେଷ୍ଟର ମୁଣ୍ଡକୁ ଏହିପରି ଭାବେ ଫୁଙ୍କିବ ଯେପରି ଗୋଟିଏ ପାଖରୁ ବାୟୁ ଯାଉଥିବ ଆଉ ଆସୁଥିବ। ତାପରେ ଆଉ ଗୋଟେ ପାଖର ପେଷ୍ଟର ଖୋଳକୁ ଏଇ ତଳପଟୁ ଏହିପରି ଭାବରେ ଛୋଟ କଣାଟେ କରିଦେବ। ଏହିପରି ଭାବରେ କଣା ରହିବ ତା ଭିତରେ ଏପରି ଷ୍ଟ୍ରକୁ ପଶେଇଦେବ। ତାପରେ ଯେଉଁ ପ୍ରଥମ ପାଖର ମୁଣ୍ଡ ପର୍ସନ ଏହିପରି ଭାବରେ ଆ ଭିତରେ ଗଳେଇକି ଗଳେଇଦେବ। ତ ଏହା ତୁମର ପମ୍ପ ତିଆରି ହେଲା। ତାପରେ ଆକୁ ନେଇକି ପାଣି ଭିତରେ ଏହିପରି ଭାବରେ ସେ ପୁରା ପ୍ରସ୍ତୁତ ହୋଇଯିବ। ତାପରେ ପାଣି ଭିତରେ ନେଇକି ଏହିପରି ଭାବରେ ତଳ ଉପର କଲେ ପାଣି ପମ୍ପ ପରିକା ଉପରକୁ ଉଠିକି 15 ସେଣ୍ଟିମିଟର ପର୍ଯ୍ୟନ୍ତ ପାଣି କରି ଛିଞ୍ଚି ପାରିବ। ଏହିପରି ଭାବରେ ତୁମର ମଟର ପମ୍ପ ପ୍ରସ୍ତୁତ ହୋଇଗଲା।